ଭାରତ ସ୍ୱାଧୀନତାର 75 ବର୍ଷ ଅବସରରେ ଦେଶବାସୀ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିଛନ୍ତି ତଥା 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଓ ବଜ୍ରକୋଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତଥା ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଲୁଦ ପଞ୍ଚାୟତର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନଗର ପରିକ୍ରମା ପରେ ପଞ୍ଚାୟତ ଠାରେ ପହଞ୍ଚିଥିଲେ। ମୁଖ୍ୟ ଅତିଥି ସମିତି ସଭ୍ୟା ମଧୁସ୍ମିତା ପୋଲେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ବଜ୍ରକୋଟ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରଦୀପ ସେଠୀ ପତାକା ଉତ୍ତୋଳନ କରି ସମବେତ ଲୋକଙ୍କୁ ଅଭିବାଦନ ଜଣାଇ ଅମୃତ ମହୋତ୍ସବ ସମ୍ପର୍କରେ ସୂଚନା ଦେଇଥିବା ବେଳେ ବଜ୍ରକୋଟ ହାଇସ୍କୁଲରେ ପରିଚାଳନା କମିଟି ସଭାପତି ଅଶୋକ ସାମନ୍ତରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଧାନ ଶିକ୍ଷକ ମାଗୁଣୀ ନାୟକ ଓ ସୁରେନ୍ଦ୍ର ବେହେରା ଛାତ୍ରଛାତ୍ରୀମାନଙ୍କୁ ଦେଶ ସ୍ୱାଧୀନତା ଲାଭ କରିବାରେ ମହାପୁରୁଷ ମାନଙ୍କର ବଳିଦାନର ଗାଥା ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। महात्मा गांधी की, सुभाष बोस की।